ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ୟୁପିଏସ୍ସି ତରଫରୁ ଏଏସ୍ଓ ଏକ୍ଜାମ୍ ନେଇ ନୂଆ ନୋଟିଫିକେସନ୍ଟି ଆସିଛି। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏକ୍ଜାମ୍ଟି ସେଇ 20 ଜାନୁଆରୀ 2019 ରବିବାର ଦିନ ହିଁ ହେବ। ପ୍ରଥମ ସେଟିଂ ରହିଛି ଆପଣଙ୍କ ଦିନ 9:30 to 11 ମଧ୍ୟରେ ଜେନେରାଲ୍ ଆୱାରନେସ୍ ରହିବ। ସେକେଣ୍ଡ ସେଟିଂ ରହିଛି 11:30 to 1 ମଧ୍ୟରେ ରିଜନିଂ ଆଣ୍ଡ ମେଣ୍ଟାଲ୍ ଏବିଲିଟି, ତା ସହିତ ମ୍ୟାଥମେଟିକ୍ସ ରହିବ। ଥାର୍ଡ ସେଟିଂ ଅର୍ଥାତ୍ ଲାଷ୍ଟ ସେଟିଂ ରହିଛି 2:30 to 4:30, ପେପର୍ ରହିଛି ଆପଣଙ୍କ ଇଂଲିଶ ଏବଂ ଓଡ଼ିଆ। ତା ସହିତ ଆପଣଙ୍କ ଯେଉଁ ଆଡମିଟ୍ କାର୍ଡ଼ଟି ଆପଣ 4 January 2019 ପରଠାରୁ, ଅର୍ଥାତ୍ ଆଜି ହେଉଛି 3 January 2019, କାଲିଠାରୁ ଆପଣ ଆଡମିସନ୍ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ଶେଷ ତାରିଖ ରହିଛି 18 January 2019। ଶେଷ ତାରିଖ ପର୍ଯ୍ୟନ୍ତ ଆଦୌ ଅପେକ୍ଷା କରିବେ ନାହିଁ, ଯେତେ ଜଲ୍ଦି ପାରୁଛନ୍ତି ଡାଉନଲୋଡ଼ କରିନିଅନ୍ତୁ। ଅନ୍ୟ ଗୋଟେ ମୋତେ ଦେଖିପାରୁଥିବା ପଏଣ୍ଟ, ଯାହାକି 4-9 ପଏଣ୍ଟରେ ଲେଖା ହେଇଛି, ଯେହେତୁ ଭୁବନେଶ୍ୱରରେ ସେଣ୍ଟର୍ର କିଛି ଅଭାବ ରହିଛି, ସେଥିପାଇଁ ଓପିଏସ୍ସି ତରଫରୁ କିଛି କ୍ୟାଣ୍ଡିଡେଟ୍ଙ୍କର ଏକ୍ଜାମ୍ ସେଣ୍ଟର୍ ତାଙ୍କ ହୋମ୍ ଡିଷ୍ଟ୍ରିକ୍ଟ ଯାହାକି ବାଲେଶ୍ୱର, ଅନୁଗୁଳ, ଭଦ୍ରକ, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜ, ପୁରୀ, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କ୍ଟି ମଧ୍ୟ ପାଇବେ। ଆଡମିସନ୍ ସାର୍ଟିଫିକେଟ୍ ଆପଣ 4 January 2019 ପରଠାରୁ ଡାଉନଲୋଡ଼ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।